ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ଆଉ ସୁଜିରେ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି ଆପଣମାନେ ସକାଳୁ ଜଳଖିଆରେ ବନେଇକି ଖାଇପାରିବେ। ୟାକୁ ବନେଇବା ବହୁତ ସହଜ, ପୁରା ଝଟପଟ ସେ ବନେଇ ଯାଉଥିବା ରେସିପି। ଆପଣମାନଙ୍କୁ ଯଦି ମୋର ଏଇ ଜଳଖିଆର ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ। ଏଇ ରେସିପି ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି। ସେଥିରେ ଏଠି ଦେଖନ୍ତୁ, ମୁଁ 1 କପ୍ ସୁଜି ଦଉଛି। ମେଜରମେଣ୍ଟ ଆପଣମାନେ ଯେକୌଣସି ଜାଗା ନେବେ, ଯେମିତି ସେଇ ସବୁ ଜିନିଷ ସେଇଥିରେ ନେବେ। ଦେଖନ୍ତୁ, ମୁଁ 1 କପ୍ ଏଠି ସୁଜି ଦେଇଦେଲି ଆଉ ତାପରେ 1 କପ୍ ଏଠି ମୁଁ ଦହି ଦଉଛି। ଦହି ବେଶୀ ଖଟା ଦହି ନେବେନି। ଏବେ ଦେଖନ୍ତୁ, ମୁଁ 1 କପ୍ ପାଣି ନେଉଛି, କିନ୍ତୁ ସବୁ ପାଣି ଦେଉନାହିଁ। ଏଠି ମୁଁ ପ୍ରଥମେ ହାଫ୍ କପ୍ ପାଣି ଦେଉଛି। ଦହି ସୁଜି ସହିତ ପାଣିକୁ ପ୍ରଥମେ ଆମେ ମିକ୍ସ କରି ନେବା। ଦେଖନ୍ତୁ, ମୁଁ ପ୍ରଥମେ ହାଫ୍ କପ୍ ସୁଜିରେ ପାଣି ଦେଇଛି। ତାପରେ ଆମେ ପାଣିକୁ ଅଳ୍ପ ଅଳ୍ପ କରି ମିକ୍ସ କରିବା, ଏକାଥରେ ପାଣି ଦେବାନି। ଏଇଭଳିଆ ସୁଜି ଆଉ ଦହି ସହିତ ଆମେ ଏମିତି ମିକ୍ସ କରି ନେବା ଗୋଟେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଗୋଳି ହେଲାଣି। ଏବେ ୟାକୁ ଗୋଟେ ଘୋଡ଼ଣୀ ଦେଇ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯେମିତି ସୁଜି ଆମର ଭଲ ଭାବରେ ଭିଜିଯିବ। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟେ ପରେ ଏଠି ଢାଙ୍କୁଣି କାଢ଼ି ଚେକ୍ କରି ନେଉଛି। ସୁଜି ଯେମିତି ଦେଖନ୍ତୁ, ଏଠି ପାଣିକୁ ଅବଜର୍ଭ କରି ନେଇଛି, କେମିତି ଶୁଖା ଶୁଖା ଦେଖାଯାଉଛି। ଏବେ ଏଥିରେ ଆମେ ପାଣି ଆଉ କିଛି ଏଡ୍ କରିବା। ତେଣୁ ମୁଁ ଯେଉଁ 1 କପ୍ ପାଣି ନେଇଥିଲି, ସେଇ ପାଣିରୁ ମୁଁ ଅଳ୍ପ ଏବେ ଟିକେ ଏଡ୍ କରୁଛି। ଦେଖନ୍ତୁ, ପାଣି ଏମିତି ମୁଁ ଅଳ୍ପ ଅଳ୍ପ କରିକି ଏଡ୍ କଲି। ପାଣିକୁ ବେଶୀ ପତଳା କରିବାନି ବା ପାଣିଆ କରିବାନି କିମ୍ବା ପୁରା କାଠୁଆ ଭଳିଆ ଶୁଖିଲା କରିବାନି। ଏଇଭଳିଆ ମୁଁ ପାଣି ଅଳ୍ପ ଅଳ୍ପ ଦେଇକି ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ବେଟର ଆମର ଏଇଭଳିଆ ଦେଖାଯାଉଛି। ପାଣି ଦେଖନ୍ତୁ, ମୁଁ 1 କପ୍ରୁ 2 ଭାଗ ପାଣି ନେଇଛି ଆଉ 1 ଭାଗ ବାକି ରହିଛି, ମାନେ 3 ଭାଗରୁ 2 ଭାଗ ପାଣି ନେଇଛି ଆଉ 1 ଭାଗ ପାଣି ମୋର ଏକ୍ସଟ୍ରା ରହିଗଲା। ଏବେ ୟାକୁ ଆମେ ସାଇଡ୍ କରି ନେବା। ଏବେ ଏଥିରେ ଆମେ କିଛି ଭେଜିଟେବୁଲ ଏଡ୍ କରିବା। ତେଣୁ ମୁଁ ଦେଖନ୍ତୁ, କିଛି କଟା କଞ୍ଚା ଲଙ୍କା, ଦୁଇଟି କଟା ପିଆଜ, ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, କିଛି ବିନ୍ସକୁ ପୁରା ଛୋଟ ଛୋଟ କାଟି ନେଇଛି ଆଉ ଗୋଟେ ଟମାଟୋକୁ କାଟି ନେଇଛି। ସବୁ ଜିନିଷକୁ ପୁରା ଛୋଟ ଛୋଟ କରି କାଟି ନେବେ। ଏବେ ଦହି ଆଉ ଯେଉଁ ସୁଜିର ମିଶ୍ରଣରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଗାଜର, କଟା ବିନ୍ସ ଆଉ କଟା ଟମାଟୋକୁ ଦେଇଦେବା ଆଉ ଏଇସବୁକୁ ପ୍ରଥମେ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆପଣମାନେ ଏଇ ରେସିପିରେ କେବଳ ପିଆଜ ଦେଇକି ବି ବନେଇ ପାରିବେ, କିନ୍ତୁ ଏଠି ମୁଁ ଆଉ ଟିକେ ୟାକୁ ହେଲ୍ଦି ବନେଇବା ପାଇଁ ମୁଁ ଅଳ୍ପ କିଛି ଭେଜିଟେବୁଲ୍ ଏଡ୍ କରିଛି। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଏଡ୍ କରିପାରିବେ। ସବୁ ପରିବା ସହିତ ଦହି ସୁଜିକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଏଥିରେ କିଛି କଟା ଧଣିଆ ପତ୍ର ଦେଇଦେବା ଆଉ ଏଠି ମୁଁ 1/4 ଚାମଚ ଏଠି ଖାଇବା ସୋଡ଼ା ନେଉଛି, ଯାହାଦ୍ୱାରା କି ଏଇ ଆମର ଜଳଖିଆଟି ବହୁତ ସଫ୍ଟ ହେବ ଆଉ ବହୁତ ଫ୍ଲଫି ହେବ, ସ୍ପଞ୍ଜ ଭଳିଆ ଲାଗିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେଣୁ ଖାଇବା ସୋଡ଼ା ଆଉ ଧଣିଆ ପତ୍ର ଦେଇ ୟାକୁ ଭଲ ଭାବରେ ପୁରା ମିକ୍ସ କରି ନେବେ। ଖାଇବା ସୋଡ଼ା ଦେଲା ପରେ ନିହାତି ତ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏବେ ୟାକୁ ଆମେ ସାଇଡ଼୍ କରିନେଲେ ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଥିଲି। ଫ୍ରାଇଂ ପ୍ୟାନ୍କୁ ଗରମ ହେବା ପାଇଁ ଦେଇଥିଲି। ଗରମ ହେଲା ପରେ ସେଥିରେ 1 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଏମିତି ଟିକେ ସ୍ପ୍ରେଡ୍ କରିନେବେ, ନହେଲେ ତଳ ସାଇଡ଼୍ରେ ଲାଗିଯାଇଥାଏ। ତେଣୁ ତେଲ ଗରମ ହେଲା ପରେ ସେଥିରେ ମୁଁ ଏଇଠି 3 ଚାମଚ, 3 ବଡ଼ ଚାମଚ ବ୍ୟାଟରକୁ ଦେଉଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ୟାକୁ ଏମିତି ଟିକେ ସ୍ପ୍ରେଡ୍ କରି ନେଇ ଢାଙ୍କୁଣି ଦେଇ ୟାକୁ 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ କୁକ୍ କରି ନେବା। 5-6 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ କାଢ଼ି ଚେକ୍ କରି ନେଉଛି। ଗୋଟେ ସାଇଡ଼୍ରେ ମୋଷ୍ଟଲି ହେଇ ଆସିଲାଣି। ଏବେ ଏଥିରେ ଆଉ ଉପର ସାଇଡ଼୍ରେ ଅଳ୍ପ ଟିକେ ଆମେ ତେଲ ଦେଇ ଦେଉଛେ, ଯାହାଦ୍ୱାରା କି ଏ ସାଇଡ଼୍ରେ ବି ଭଲ ଭାବରେ କୁକ୍ ହେଇଯିବ। ୟାକୁ ଏମିତି ଗୋଟେ ଖୁସୁଣି ସାହାଯ୍ୟରେ ଆମେ ଓଲଟେଇ ଦେବା ଆଉ ପୁଣି ଘୋଡ଼ଣୀ ଦେଇ ଆଉ 2ରୁ 3 ମିନିଟ୍ ପାଇଁ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଏବେ ଦୁଇ ସାଇଡ଼୍ରେ ଇଏ ଜଳଖିଆ ପୁରା ରେଡ଼ି ହେଇ ଆସିଲାଣି। ୟାକୁ ପୁଣି ଓଲଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରେ ଭଲ ଭାବରେ, ଭିତର ସାଇଡ଼୍ରେ ବି ଭଲ ଭାବରେ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରି ନେଲି। ୟାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ପିଜା କଟରେ କାଟି ନେଉଛି। ଆପଣମାନେ ଛୁରୀରେ ଚାହିଁଲେ ବି କାଟି ପାରିବେ, କିନ୍ତୁ ପିଜା କଟରେ କାଟିଲେ ବହୁତ ଇଜିଲି କାଟି ହେଇଯାଇଥାଏ। ଏଇଭଳିଆ ମୁଁ ତାକୁ ଛଅ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଏଇ ଜଳଖିଆଟି କେତେ ସଫ୍ଟ ହେଇଛି। ଉପରେ ହାଲକା ଟିକେ କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ। ୟାକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ୟା ସହିତ ମୁଁ ଏଠି ଟମାଟୋ କେଚପ୍ ଦେଉଛି, ସର୍ଭ କରୁଛି। ଆପଣ ଚାହିଁଲେ ଯେକୌଣସି ସସ୍ କିମ୍ବା ଚଟନି ସହିତ ଖାଇପାରିବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଝଟପଟ ସେ ଜଳଖିଆ। ଆପଣମାନେ ସକାଳୁ ଜଳଖିଆରେ ୟାକୁ ବନେଇକି ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏ ପୁରା ହେଲ୍ଦି ୱେରେ ଆମେ ବନେଇଛେ, ବହୁତ ସାରା ଭେଜିଟେବୁଲ୍ ପକେଇଛେ। ତେଣୁ ୟାକୁ ଆପଣମାନେ ନିହାତି ୱିକଲି ଥରେ ନିହାତି ବନେଇକି ଖାଆନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆପଣମାନେ ଥରେ ୟାକୁ ଟ୍ରାଏ କରିଲା ପରେ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହୁଛି, ନମସ୍କାର, ଜୟ।